ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମା ପାର୍ବତୀ ଗଣେଶଙ୍କୁ କେଉଁଥିରେ ଗଢ଼ିଥିଲେ? ଅପସନ୍ ଏ ଚନ୍ଦନ, ଅପସନ୍ ବି ହଳଦୀ, ଅପସନ୍ ସି ପାଉଁଶ, ଅପସନ୍ ଡି ଲଡ଼ୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଳଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଣେଶଙ୍କ ଠାରେ ହାତୀ ମୁଣ୍ଡ କେଉଁ ଦିଗରୁ ଆସି ଲାଗିଥିଲା? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏଥିମଧ୍ୟରୁ କେଉଁଟି ପ୍ରଭୁ ଗଣେଶଙ୍କ ଅନ୍ୟ ନାମ ନୁହେଁ? ଅପସନ୍ ଏ ଲମ୍ବୋଦର, ଅପସନ୍ ବି ମୁରଲୀଧର, ଅପସନ୍ ସି ଦାମୋଦର, ଅପସନ୍ ଡି ବିନାୟକ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁରଲୀଧର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏଥିମଧ୍ୟରୁ କେଉଁଟି କେବଳ ଗଣେଶ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କୁ ଅର୍ପଣ କରାଯାଏ? ଅପସନ୍ ଏ ଚନ୍ଦନ, ଅପସନ୍ ବି ଲଡ଼ୁ, ଅପସନ୍ ସି ନଡ଼ିଆ, ଅପସନ୍ ଡି ତୁଳସୀ ପତ୍ର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତୁଳସୀ ପତ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶର ନୋଟରେ ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରତିଛବି ରହିଛି? Option A Bharat, option B Indonesia, option C Nepal, option D Sri Lanka. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଣେଶଙ୍କ ଆରତି ସୁଖକର୍ତ୍ତା ଦୁଃଖହର୍ତ୍ତା କିଏ ରଚନା କରିଥିଲେ? Option A Samarth Ramdas, option B Kalidas, option C Laxmikanta, option D Upendra Bhanja. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସମର୍ଥ ରାମଦାସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ କାରଣରୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ବକ୍ରତୁଣ୍ଡ କୁହାଯାଏ? ଅପସନ୍ ଏ ବଙ୍କା ଶୁଣ୍ଢ ଯୋଗୁଁ, ଅପସନ୍ ବି ଭଙ୍ଗା ଦାନ୍ତ ଯୋଗୁଁ, ଅପସନ୍ ସି ଲମ୍ବା ଶୁଣ୍ଢ ଯୋଗୁଁ, ଅପସନ୍ ଡି ଛୋଟ ଶୁଣ୍ଢ ଯୋଗୁଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବଙ୍କା ଶୁଣ୍ଢ ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ମିଠା କ'ଣ? Option A laddu, option B modak, option C rasgulla, option D ରାଶି ଖଜା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୋଦକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ଫୁଲ କ'ଣ? ଅପସନ୍ ଏ ପଦ୍ମ ଫୁଲ, ଅପସନ୍ ବି ଗୋଲାପ ଫୁଲ, ଅପସନ୍ ସି ସୂର୍ଯ୍ୟମୁଖୀ ଫୁଲ, ଅପସନ୍ ଡି ଗେଣ୍ଡୁ ଫୁଲ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗେଣ୍ଡୁ ଫୁଲ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ରାଜ୍ୟର ମୁଖ୍ୟ ପର୍ବ ଗଣେଶ ପୂଜା? Option A Odisha, option B Kerala, option C Maharashtra, option D Paschimbanga. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ କିଏ ସର୍ବପ୍ରଥମେ ସାର୍ବଜନୀନ ଭାବେ ଗଣେଶ ଚତୁର୍ଥୀ ପାଳନ କରିଥିଲେ? Option A Subhash Chandra Bose, option B Bal Gangadhar Tilak, option C Mahatma Gandhi, option D Baji Rao. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ସାର୍ବଜନୀନ ଭାବେ ଗଣେଶ ପୂଜା କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1853, ଅପସନ୍ ବି 1893, ଅପସନ୍ ସି 1907, ଅପସନ୍ ଡି 1947। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1893। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପବିତ୍ର ଗ୍ରନ୍ଥ ପ୍ରଭୁ ଶ୍ରୀ ଗଣେଶଙ୍କ ଦ୍ୱାରା ଲିଖିତ? Option A Ramayana, option B Bhagavata, option C Mahabharata, option D Lakshmi Purana. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାଭାରତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାଭାରତ ଗ୍ରନ୍ଥ ଲେଖିବାକୁ ପ୍ରଭୁ ଶ୍ରୀ ଗଣେଶଙ୍କୁ କେତେ ସମୟ ଲାଗିଥିଲା? ଅପସନ୍ ଏ 1 ବର୍ଷ, ଅପସନ୍ ବି 2 ବର୍ଷ, ଅପସନ୍ ସି 3 ବର୍ଷ, ଅପସନ୍ ଡି 4 ବର୍ଷ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 3 ବର୍ଷ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଣେଶ ଚତୁର୍ଥୀ କେତେ ଦିନ ପର୍ଯ୍ୟନ୍ତ ପାଳନ କରାଯାଏ? ଅପସନ୍ ଏ 3 ଦିନ, ଅପସନ୍ ବି 7 ଦିନ, ଅପସନ୍ ସି 10 ଦିନ, ଅପସନ୍ ଡି 15 ଦିନ। ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଗୁଡ଼ିକ ନିୟମିତ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।